ପିଲାମାନେ ମୁଁ ଆମ୍ବ ଖାଉଛି, ଆମ୍ବ ଭାରି ସ୍ୱାଦ ଲାଗୁଛି, ଇଚ୍ଛା ହେଉଛି ଆହୁରି ଖାଇବା ପାଇଁ। ମୁଁ ଗଛକୁ ଚଢ଼ିବାକୁ ଚେଷ୍ଟା କରୁଛି, ଚଢ଼ି ପାରୁନି। ସିଧା ଛାତକୁ ପଳେଇଲି ଗୋଟେ ନଗି ଧରି, ଉପରେ ଯାଇକି ଆମ୍ବ ଖୁଞ୍ଚା ଲଗେଇଲି। ଆମ୍ବ ସବୁ ତଳେ ପଡ଼ିଲା। ମୋ ବୋଉ ତଳେ ଛିଡ଼ା ହେଇଥିଲେ, ଆମ୍ବ ସବୁ ଗୁଟେଇକି ରଖୁଥିଲେ। ପିଲାମାନେ ଆଜି ଖରାବେଳେ ମାଙ୍କଡ଼ ଆସିଥିଲା, ଆମ୍ବ ସବୁ ଖାଇ ଦେଇଗଲା, ଟାକୁରା ସବୁ ଦାଣ୍ଡରେ ପକାଇ ଦେଇଗଲା। ପିଲାମାନେ ମୁଁ ତଳକୁ ପଳେଇ ଆଇଲି, ଲୋକ ଦେଖି ମୋତେ ହସୁଛନ୍ତି। ପିଲାମାନେ ମୁଁ ଆମ୍ବ ବିଛେଇ ବିଛେଇ ଥକି ଗଲିଣି, କାହିଁକିନା ଖରାବେଳେ ଥିଲା। ପିଲାମାନେ ମୁଁ ପୁଣି ନଗି ଧରି ଆମ୍ବ ବିଛେଇବାକୁ ଚେଷ୍ଟା କରିଲି, ଆମ୍ବ ତଳେ ପଡ଼ିଲା। ଏଇ ଆମ୍ବଟା ପୁରା ପାଚି ଯାଇଥିଲା, ମିଠା ଲାଗିବ ବୋଲି ମୋ ମନ କହୁଥିଲା। ପିଲାମାନେ ମୁଁ ତାକୁ ଗୋଟେ ବାକେଟରେ ପୂରେଇକି ରଖିଲି। ପିଲାମାନେ ସବୁ ଆସିଥିଲେ, ତାଙ୍କୁ ସବୁ ଗୋଟେ ଗୋଟେ ଆମ୍ବ ଦେଲି, ସିଏ ଖାଇକିଣି ଘରକୁ ଗଲେ। ପିଲାମାନେ ମୋ ବୋଉ ପାଟି କରିଲା, ଆମ୍ବ ସବୁ କାହିଁକି ବିଛଉଛୁ, କଞ୍ଚା ଆମ୍ବ ସବୁ ପଡ଼ିଯାଉଛି। ପିଲାମାନେ ମୁଁ କ'ଣ କରିବି, ପାଚଲା ଆମ୍ବ ପାଖରେ କଞ୍ଚା ଆମ୍ବ ଥିଲା, ସିଏ ସବୁ ତଳେ ପଡ଼ିଗଲା। ପିଲାମାନେ ମୋର ଛୋଟ ରିକ୍ୱେଷ୍ଟ ରଖିବେ, କେହି ଗଛକୁ ଚଢ଼ିବେନି। ପିଲାମାନେ ମୋ ଭଳିଆ ନଗିରେ ତଳୁ ବିଛେଇକିଣି ଖାଇବେ, ତ ଯେତିକ ହେବ। ପିଲାମାନେ କେଉଁ କେଉଁ ଏରିଆରେ ମୋ ଭିଡ଼ିଓ ଦେଖୁଛନ୍ତି ମୋତେ ଲାଇକ୍ କରିବେ। କାହାର ଆମ୍ବ ନଥିବ ମୁଁ ପଠେଇଦେବି, ଫ୍ଲିପକାର୍ଟରେ ମୋତେ ପେ କରିଦେବେ। ପିଲାମାନେ ମୋ ବୋଉ କାହାକୁ ଡାକୁଛି ଆମ୍ବ ଦେବ ବୋଲି। ପିଲାମାନେ ମୋ ବାପା ଛାତକୁ ଚଢ଼ିଗଲେ, ଆଉ ଯେତିକ ଥିଲା ସବୁ ବିଛେଇ ଦେଲେ। ପିଲାମାନେ ଏଇ ଆମ୍ବଟା ଭାରି ଟେଷ୍ଟ ଲାଗିଲା। ପିଲାମାନେ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।